ଇସ୍ରାଏଲର ଚରମ ପ୍ରତିଶୋଧ କବରରେ ଥିବା ଶବକୁ ବି ଛାଡ଼ୁନି ଇସ୍ରାଏଲ। ନମସ୍କାର, ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ଯୁଦ୍ଧର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଓ ପାଲେଷ୍ଟାଇନ୍ ସଂଗଠନ ହମାସ ମଧ୍ୟରେ ଅକ୍ଟୋବର 7 ତାରିଖରୁ ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି। ଇସ୍ରାଏଲ ପକ୍ଷରୁ ଗାଜା ଉପରେ ଭୟଙ୍କର ଆକ୍ରମଣ ମଧ୍ୟ କରାଯାଉଛି। ଇସ୍ରାଏଲ ଏପରି ପ୍ରତିଶୋଧ ନେଉଛି ଯେ ମହିଳା ଶିଶୁ ତ ଦୂରର କଥା, କବରରେ ଥିବା ମୃତ ଦେହଗୁଡ଼ିକୁ ମଧ୍ୟ ସେ ଛାଡ଼ୁନାହିଁ। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ ଗତ ସପ୍ତାହରେ ଇସ୍ରାଏଲ ସେନା କମଲ ଅଦ୍ୱାନ ହସ୍ପିଟାଲ ଉପରେ ଆକ୍ରମଣ କରିଥିଲା। ଏଠାରେ ଥିବା କର୍ମଚାରୀ ଏବଂ ରୋଗୀମାନଙ୍କର କହିବା ଅନୁସାରେ ଇସ୍ରାଏଲ ସୈନିକମାନେ ବୁଲ୍ଡୋଜର ସାହାଯ୍ୟରେ ପାଲେଷ୍ଟାଇନ୍ର ମୃତଦେହକୁ ବାହାର କରିଥିଲେ ଏବଂ ନଷ୍ଟ ବି କରିଦେଇଥିଲେ। ଆହୁରି ମଧ୍ୟ ଇସ୍ରାଏଲ ସେନା ପକ୍ଷରୁ ଅନେକ ଡାକ୍ତରଙ୍କୁ ଗୁଳି କରାଯାଇଥିଲା। କମଲ ଅଦ୍ୱାନ ହସ୍ପିଟାଲର କର୍ମଚାରୀ ସିଏନ୍ଏନ୍କୁ କହିଛନ୍ତି, ହ୍ୱିଲ୍ ଚେୟାରରେ ଜଣେ ରୋଗୀ ଥିଲେ, ଇସ୍ରାଏଲ ସେନାର କୁକୁରମାନେ ତାଙ୍କୁ ଝୁଣିକି ମାରିଦେଲେ। ଇସ୍ରାଏଲ ସେନା ଏହି ହସ୍ପିଟାଲରେ 8 ଦିନ ଧରି ଅପରେସନ୍ ଚଲାଉଛି। ସେନା ଦାବି କରିଛି ଯେ ଏହି ଡାକ୍ତରଖାନା ହେଉଛି ହମାସର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର। ଡାକ୍ତରଖାନାର ଶିଶୁ ସେବା ମୁଖ୍ୟ ହୋସାମ ଅବୁ ସଫିଆ କହିଛନ୍ତି, ଇସ୍ରାଏଲ ସୈନିକମାନେ କବର ଖୋଳି ମୃତଦେହକୁ ବୁଲ୍ଡୋଜରେ ଟାଣି ନେଇଥିଲେ। ମୃତଦେହଗୁଡ଼ିକୁ ବୁଲ୍ଡୋଜର ଚଢ଼ାଇ ନଷ୍ଟ କରିଦିଆଯାଇଥିଲା। ତେବେ ଅସ୍ତ୍ରବିରତିକୁ ରୋକଠୋକ୍ ମନା କରିଛନ୍ତି ନେତାନ୍ୟାହୁ। କହିଛନ୍ତି, ଲକ୍ଷ୍ୟ ହାସଲ ଯାଏ ଚାଲିବ ଏହି ଯୁଦ୍ଧ। ଗାଜା ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି ଏବଂ ଏବେ କୌଣସି ଅଞ୍ଚଳ ସୁରକ୍ଷିତ ନଥିବାରୁ ଜାତିସଂଘର ଘୋର ଉଦ୍ବେଗ ମଧ୍ୟ ପ୍ରକାଶ କରିଛି। ଇସ୍ରାଏଲ ବୋମା ମାଡ଼ରେ ଗୋଟିଏ ସମ୍ପ୍ରସାରିତ ପରିବାରର 76 ଜଣ ସଦସ୍ୟ ନିହତ ହୋଇଥିବା ରିଲିଫ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏବେ ଇସ୍ରାଏଲ ପୂର୍ବ ସତର୍କ ସୂଚନା ଜାରି ନକରି ବିମାନ ଆକ୍ରମଣ କରୁଥିବାରୁ ମାନବୀୟ ସହାୟତା ପ୍ରଦାନ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ଗତ ଶୁକ୍ରବାର ଗାଜାରେ ଏକ ଆବାସିକ କମ୍ପ୍ଲେକ୍ସ ବୋମା ମାଡ଼ରେ ମାଟିରେ ମିଶି ଯାଇଥିଲା। ଏଥିରେ ଅଲ୍ ମୁଘ୍ରାବି ପରିବାରର 16 ଜଣ ମୁଖିଆଙ୍କ ସମେତ ଶତାଧିକ ସଦସ୍ୟ ରହୁଥିଲେ। ବୋମା ମାଡ଼ରେ ପରିବାରର 76 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମଧ୍ୟରେ 40 ଅଧିକ ମହିଳା ଓ ଶିଶୁ ଅଛନ୍ତି। ଦ୍ୱାଦଶ ସପ୍ତାହରେ ପହଞ୍ଚିଥିବା ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାମ ନେଉନଥିବା ବେଳେ ଏଥିରେ ନିରୀହ ନାଗରିକମାନଙ୍କର ମୃତ୍ୟୁ ବଢ଼ିଚାଲିଛି। ତେବେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇସ୍ରାଏଲ ପ୍ରଧାନମନ୍ତ୍ରୀ ମହାମହିମ ଶ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଟେଲିଫୋନ୍ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଚାଲିଥିବା ଇସ୍ରାଏଲ ହମାସ ସଂଘର୍ଷର ସାମ୍ପ୍ରତିକ ଘଟଣାକ୍ରମ ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସାମୁଦ୍ରିକ ଯାତାୟାତର ନିରାପତ୍ତାକୁ ନେଇ ଦୁଇ ନେତା ଚିନ୍ତା ପ୍ରକଟ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ପ୍ରଭାବିତ ଜନସାଧାରଣଙ୍କ ପାଇଁ ନିରନ୍ତର ମାନବୀୟ ସହାୟତାର ଆବଶ୍ୟକତାକୁ ଦୋହରାଇବା ସହିତ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ବନ୍ଧକଙ୍କୁ ମୁକ୍ତ କରିବା ସହିତ ସଂଘର୍ଷର ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଦୁଇ ନେତା ଯୋଗାଯୋଗରେ ରହିବାକୁ ସମ୍ମତି ମଧ୍ୟ ପ୍ରକାଶ କରିଥିଲେ। ତେବେ ଅସ୍ତ୍ରବିରତିକୁ ରୋକଠୋକ୍ ମନା କରିଦେଇଛନ୍ତି ନେତାନ୍ୟାହୁ। କହିଲେ, ଲକ୍ଷ୍ୟ ହାସଲ ଯାଏ ଚାଲିବ ଏହି ଯୁଦ୍ଧ। ହମାସ ଏବଂ ଇସ୍ରାଏଲ ମଧ୍ୟରେ ଗାଜାରେ ଯୁଦ୍ଧ ଜାରି ରହିଛି। ହମାସକୁ ଧ୍ୱଂସ କରିବାକୁ ଲାଗିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ପାଇଁ ସାରା ବିଶ୍ୱରେ ଅନେକ ଦେଶ ଚେଷ୍ଟା ବି କରୁଛନ୍ତି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ବି ହୋଇଛନ୍ତି। ଏହି ସମୟରେ ଆମେରିକା କହିଛି ଯେ ରାଷ୍ଟ୍ରପତି ଜୋ ବାଇଡେନ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ କଥା ହୋଇଛନ୍ତି ଏବଂ ସାଧାରଣ ନାଗରିକଙ୍କର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ଇସ୍ରାଏଲ ସମସ୍ତ ଲକ୍ଷ୍ୟ ହାସଲ କରିନି ସେ ପର୍ଯ୍ୟନ୍ତ ଏହି ଯୁଦ୍ଧ ଜାରି ରହିବ। ନେତାନ୍ୟାହୁ କହିଛନ୍ତି ଯେ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ବଢ଼ୁଥିବାରୁ ଯୁଦ୍ଧରେ ବହୁ ମୂଲ୍ୟ ଦେବାକୁ ପଡ଼ୁଛି, କିନ୍ତୁ ସେ ଦର୍ଶାଇଛନ୍ତି ଯେ ହମାସ ଧ୍ୱଂସ ନ ହେବା ପର୍ଯ୍ୟନ୍ତ ଏବଂ ବନ୍ଦୀମାନେ ଫେରିବା ପର୍ଯ୍ୟନ୍ତ ଯୁଦ୍ଧ ଜାରି ରହିବ। ତେବେ ଗାଜାରେ ବୃଦ୍ଧି ପାଉଥିବା ଆହତ ତଥା ମାନବିକ ସଙ୍କଟ ଉପରେ ଚିନ୍ତା ପ୍ରକଟ କରି ଆମେରିକା ଇସ୍ରାଏଲକୁ ସମର୍ଥନ ଜାରି ରଖିଛି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ପାଲେଷ୍ଟାଇନ୍ରେ ମୃତ୍ୟୁ ସଂଖ୍ୟା 20,258 ପହଞ୍ଚିଛି। ଗାଜାରେ ଅସ୍ତ୍ରବିରତି ଏବଂ ବନ୍ଦୀମାନଙ୍କର ବିନିମୟ ସମ୍ପର୍କରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଚୁକ୍ତି ଉପରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଇଜିପ୍ଟର ମଧ୍ୟସ୍ଥତା ଅଧୀନରେ ଦୁଇ ଦଳ ମଧ୍ୟରେ ଆଲୋଚନା ଜାରି ରହିଛି। ତେବେ ଅନ୍ତର୍ଜାତୀୟ ଚାପ ପରେ ବି ହମାସ ବିରୁଦ୍ଧରେ ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏହି ଯୁଦ୍ଧ ଶେଷ ଯାଏ ଇସ୍ରାଏଲ ଜାରି ରଖିବ ଏବଂ ଏହାକୁ ରୋକାଯିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନେତାନ୍ୟାହୁ।
सोशल मीडिया एक्स रे इज्राएल प्रधानमंत्री नेतन्याहू एक वीडियो जारी करी एहा कहिछंती। से कहिछंती जे हमर सैनिक मानको हराइबा एवं अंतर्जातीय चाप सत्ते आमे शेष एवं विजय पर्यंत लड़िबु। एहा पूर्वरु इज्राएल वैदेशिक मंत्री एली कोहन कहिछंती जे विश्व चाप सत्ते हमास विरुद्ध इज्राएल युद्ध जारी रहिब, अस्त्रविरति आतंकवादी संगठन पर उपहार सदृश हेब, जदि युद्ध बंद हुए तेबे हमास पुणि थरे दृढ़ हेब। तबे जातिसंघर चेतावनी परे मध्य गाजा उपरे इज्राएल तार आक्रमण जारी रखी, आकाशमार्गरु करुची आक्रमण। शुक्रवार दिन एभली आक्रमण में गोटे संप्रसारित परिवारर 76 जणंकर मृत्यु होईची, एने प्रकाश करिछंती जणे उद्धारकारी। एहार दिनक पूर्वरु मिलित जातिसंघर मुख्य कहिथिले जे इज्राएल आक्रमण जोगू गाजार कौनसी स्थान आउ निरापद नुह, इज्राएल एभली आक्रमण करुची जे मानविक सहायता बंटन करिबा संभव होइनै। उद्धारकारी अधिकारी महमूद बासाल शनिवार दिन कहते, शुक्रवार दिन इज्राएल पक्षर गाजार गोटे बड़ कठा उपर बोमा बर्षण कर 76 जणंकर मृत्यु होई, समस्ते गोटे संप्रसारित परिवार सदस्य। निहत लोक जातिसंघ विकास कार्यक्रम में जड़े अधिकारी इजामल मुग्राबी तांकर पत्नी और से पांचज संतान थे, तेरे अधिकारी जनक मृत लोक संपूर्ण तालिका दे पारिना। से गणमाध्यम एवं अन्य मानकु देइतिबा तालिका रे अल मुग्राबी परिवारर 16 जण मुरबी रहिछंती। एमानक व्यतीत मृत लोकमानक मध्यरे अनेक महिला ओ शिशु अछंती। कहि रखुछु अक्टोबर 7 तारिख रे गाजा रे शासन क्षमता रे थिबा हमास आतंकवादी गोष्ठीर आक्रमण रे 1200 इजराइली निहत होइथिले ओ हमास बाहिनी 240 इजराइलको पणबंदी करिनैथिले। आउ एहार जवाब रे सेबेठारु इजराइल सेना गाजा उपरे भयानक आक्रमण जारी रखी। प्राय 12 सप्ताह होलानी इज्राएल आक्रमण में गाजारे बसवास करुवा प्राय 20,000 पालेस्टेनियो निहत होगा सहित 53,000 जन आहत होती। शुक्रवार दिन जातिसंघ निरापत्ता परिषद में गाजारे तुरंत मानविक सहायता बंटन करने को सुजोग असुविधा सृष्टि करने गुरुत्व दि जा एक प्रस्ताव गृहीत हो। प्रस्ताव में तुरंत आक्रमण बंद करने को आह्वान दि जाता, मात्र आमेरिका चापर शेष मुहूर्त से ही शब्द प्रत्याहार कर। आमेरिका भोटदान विरत रही, रुषिया भोट्रे भाग नहीं ना। इज्राएल तुरंत गाजा आक्रमण को बंद रखु बोली रुषिया दावी कर। रिपोर्ट टीटीवी ओडिया। जदि आपण जीवन में व्यक्तिगत पारिवारिक समस्या कर्म क्षेत्र निजुक्ति वैवाहिक समस्या वास्तुदोष एवं माली मकदमा आदि समस्या थाए ताहेले समस्यार समाधान और परामर्श पाई आमकू जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। डीटीवी ओडिया देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु।